ଯେମିତି ଚନ୍ଦନ ସିନ୍ଦୁର ତିଳକ କରି ନନାମାନଙ୍କୁ କରାଯାଉଛି ସ୍ୱାଗତ, ବାଃ ବଢ଼ିଆ, ଗୋଟେ ସରସା ପରମ୍ପରା। ଏଇ ଆ ମିଠା ବି ଖୁଆ ହେଲି। ଆ ତମେ ଭାବୁଥିବ ଏ ସ୍ୱାଗତର କାରଣ କ'ଣ? ନାଇଁ ଆ ନିଅ ସମ୍ଭାଳ, ଆ ସାତ ଖଣ୍ଡ ରାମାୟଣ ଶୈଳୀ ପରେ ଆ ତମେ ଖୋଜୁଛ କାରଣ? ଆ ନନା ପରା ଗଡ଼ ଜିତିକି ଆଇଛନ୍ତି। ହଁ ଦେଖୁନ, ଓ ବୋପାଲ, ନନାଙ୍କ ବେକରେ ଭରା ଗେଣ୍ଡୁ, ଓ କେତେ ଗେଣ୍ଡୁ ମାଳ ଗଳିଆ ହେଇଛି, ଏ ଦେଖିଲ। ହଁ ସରସା ମିଠା ଗୋଟେ ଖୁଆ ହେଉଛି, ହଉ ଚାଲୁ। ଏ ଆଏ ଦେଖ ଦେଖ, ହେ ନନା କ'ଣ ବନ୍ଧୁକ ଫୁଟେଇଲିଣି? ଏ କ'ଣ ପାରୁନାହାନ୍ତି? ଆ ବନ୍ଧୁକ ଫୁଟିଲା ବେଳକୁ ଲାଜି ଯାଉଛନ୍ତି, କ'ଣ ନୂଆ କି? ଅହ ଫୁଟିଲା କି ନାହିଁ ଜଣାପଡ଼ୁନି। ନା ହେଇ ଆ ଦାଢ଼ିଆ ନନା ସେପାଖକୁ ବନ୍ଧୁକ ନେଇଗଲେଣି, ଦେଖ ହେ। ହେଇ ଆଲୋ ଗୋପାଲ, ନନା ପୁରା ରେଡ଼ି କଲି, ନଗଦ ଦେବେ ବୋଧେ। ହଁ ଏଥର ଦେଖ ହେ, ଦାଢ଼ିଆ ନନା ବନ୍ଧୁକ ଫୁଟେଇବେ। ଅହ ଆ ନନା ପାରିବେ କି ନାହିଁ ଟିକେ ଦେଖିବା ମୁଁ। ଆ ପୁରା ତ ଯୋଗାଡ଼ ହବ କି ନାହିଁ? ଆ ଜବର ଫୁଟେଇଲେଣି, ଆଲୋ ବୋପାଲୋ କି ଆବାଜେ। ଆ ଇଏ ଗୋଟେ ଖୁସି ଆଉ। ମଣି ଆ ତମେ ଭାବୁଛ କି ଇଏ ଖେଳନା ବନ୍ଧୁକ? ଆ ନାଇଁ ମଣି, ଇଏ ଅସଲି ବନ୍ଧୁକ। ଆଲୋ ବୋପାଲୋ, ଆ ନନା ଗଡ଼ ଜିତିକି ଆଇଛନ୍ତି ତ, ସେଇ ଲାଗି ଗୋଟେ ଫୁଟଉଛନ୍ତି। ଆ କୋଉ ଗଡ଼ ମାନେ? ଇଏ କାଉନସିଲର ଗଡ଼ କି କଥା ମ? ଆ ଇଏ ଦାଢ଼ିଆ ନନା କଇଁରି ସ୍ୱାଇଁ ସୋନପୁର ପୌର ପରିଷଦର 9 ୱାର୍ଡର କାଉନସିଲର ହେଇଛନ୍ତି। ଆ ଆଜିକାଲି ଜନପ୍ରତିନିଧି ହବା ଗଡ଼ ଜିଣିବା ସାଙ୍ଗରେ ସମାନ ନୁହେଁ କି? ନା ନାଇଁ ଆ କହୁନ। ସେଇ ଲାଗି ନନା ଗୁଳି ଫୁଟେଇ ଗୋଟେ ଖୁସି ଜାହିର କରୁଛନ୍ତି। ବାଃ ଆ ସାଙ୍ଗରେ ଅଛନ୍ତି ପୁତୁରା ପିଉଷ ନନା। ହଉ ନନା ବି ସୋନପୁର ପୌର ପରିଷଦର 8 ୱାର୍ଡର କାଉନସିଲର। ହଁ ଦାଦା ପୁତୁରା ସରସା ବିଜୟ ଶୋଭାଯାତ୍ରାରେ ଆଉ ଗୋଟେ ବାହାରିଛନ୍ତି, ଭଲ ଭଲ। ଆ ବାଣ ବାଜାରେ ମାଲିକ ଦାଣ୍ଡ ଦୁଲୁ କହୁଛନ୍ତି, ଦେଖୁଛ ଟି? ହଁ କାଇଁ କହୁଛ, ହେଲେ ସେତିକିରେ ମନ ଶାନ୍ତି ହେଇନି ନା, ବନ୍ଧୁକ ଫୁଟିଲା। ହଁ ଆଗ ପୁତୁରାଙ୍କୁ ଦିଆହେଲା, ସିଏ ମାଲିକ ପାରିଲେନି, ତାପରେ ଦାଦା ଫୁଟେଇଲେ। ମାଲିକ ଦୁର୍ଶା ଦେଖିଲେ ଇଏ ଉତ୍ତରପ୍ରଦେଶ ବିହାର ଭଳି ନାଗୁନି। ହଁ ଇ କଥା ମଣି, ବନ୍ଧୁକରୁ ଗୁଳି ଆକାଶ ଗଲା, ହେଲେ ଦୁରୁଷ ଘାଇ ଘାଇ ବୁଲିଲା, ତାପରେ ତ ପାରିଲା। ମାଲିକ ତାପରେ କଇଁରୁ ନନା ଥାନାରେ ଅଟକ ହେଲେ, ବନ୍ଧୁକର ମାଲିକ ରାମ ବାହାଦୁର ସିଂ ସିଏ ବି ଅଟକ। ହଁ ରାମନ୍ନା ହେଲେ ପିଉଷନାଙ୍କ ଶ୍ୱଶୁର। ମଣି ଦେଖ, ଚେକ୍ ସାର୍ଟ ଆଉ ଚଷମା ପିନ୍ଧିଥିବା ଏ ନନା ହେଲେ ରାମ ବାହାଦୁର ସିଂ। ଅହ ଆଉ ଗୋଟେ ବାହାଦୁର ଲଗେଇଦେଲେ, ବନ୍ଧୁକ ରେଡ଼ି କରି ଦେଉଛନ୍ତି, ଏବେ ନାମ ନେଲେ କ'ଣ ବୁଝୁଛ ତ? ଆ ସଶସ୍ତ୍ର ଆଇନରେ ମାମଲା ମାଲିକ ନଗଦ ହେଲା, ମାଲିକ ବନ୍ଧୁକ ଜବତ ହେଲା, ଲାଇସେନ୍ସ ବି ବାତିଲ ହବ, କ'ଣ ବୁଝୁଛଟି? ହଁ ଆ ଗୋଟେ ଖୁସି ଚାଲିଥିଲା, ଖୁସିରେ ପଡ଼ିଗଲା ଢିଲା, ମାଲିକ କି ପାରିଲା? ଆ